असामाजिकଙ୍କ ଆଡାସ୍ଥଳୀ ପାଲଟିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବ୍ କଲେକ୍ଟର ଅଫିସକୁ ସ୍ୱାଗତ କରୁଛି ହରେକ ବ୍ରାଣ୍ଡର ମଦ ବୋତଲ ଅଳିଆ ଆବର୍ଜନା କଥା ତ ନ କହିବା ଭଲ ଆଉ ଏ ଦୃଶ୍ୟ ହେଉଛି ବଣାଇ ସବ୍ କଲେକ୍ଟର ଅଫିସର ଏଠି ଆବର୍ଜନାଠୁ ଅଧିକ ମିଳୁଛି ମଦ ବୋତଲ ବିଭିନ୍ନ ବ୍ରାଣ୍ଡର ମଦ ବୋତଲ ସହ ପାଣି ବୋତଲ ଓ ପ୍ଲାଷ୍ଟିକ ଗ୍ଲାସ ଏ ଦୃଶ୍ୟ ଦେଖି ପ୍ରଶ୍ନ ଉଠୁଛି ଯେମିତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଛି ଅଲିଖିତ ଇଭିନିଙ୍ଗ ବାର୍ କହୁଛନ୍ତି ପୁରା ମାତ୍ରାରେ ସତ ଏଇଠି କୌଣସି ଜାଗାରେ ଗୋଟିଏ ମଇଳା ପକାଇବା ପାଇଁ କୁଣ୍ଡ ନାହିଁ କି କିଛି ନାହିଁ ସଫେଇର କିଛି ଏମିତି ଆମେ ଦେଖୁନୁ କିଛି ଗୋଟେ କରୁଥିବା ଖାଲି ଗୋଟେ ସଫା କରିବା ପାଇଁ ପଞ୍ଚାୟତବାଲା ଗୋଟେ ଗାଡ଼ିଟେ ପଠାଉଛନ୍ତି ଟ୍ରାକ୍ଟରଟେ ଯେଉଁ ଟ୍ରାକ୍ଟରଟେ କି ମାନେ ସେ ମନ ଇଚ୍ଛା କେବେ କେମିତି ଆସୁଛି ନହେଲେ ନାହିଁ ତାଙ୍କୁ ବାର ବାର ମୁଁ ନିଜେ କହିଛି ଯେ ପଞ୍ଚାୟତ ଅଫିସରେ ଯାଇକି ଯେ ଟିକିଏ କମ୍ସେ କମ୍ କୋର୍ଟ ପରିସରରେ ଯେତେ ମଇଳା ହେଉଛି ସେଗୁଡ଼ା ଟିକିଏ ସଫା କର କୋର୍ଟର ବାହାରେ ଯେତେ ମଇଳା ପଡ଼ୁଛି ସେଗୁଡ଼ା ଭଲ ଭାବରେ ସଫା କର କିନ୍ତୁ କେବେ କେମିତି ଆସୁଛନ୍ତି ସଫା କରୁନାହାନ୍ତି ତାପରେ ଆଉ ଗୋଟେ ଜିନିଷ ବି ଆପଣ ଦେଖିବେ କି ସବ୍ କଲେକ୍ଟରଙ୍କ ସାମ୍ନାରେ ଯେଉଁ ମେନ୍ ରୋଡ଼୍ଟି ଅଛି ମେନ୍ ରୋଡ଼୍ରେ ଛୋଟ ଛୋଟ ଗଛ ଗୁଡ଼ାକ ଲଗାହେଇଛି ସୋ ପାଇଁ ସୁରେନ୍ଦ୍ର ମୀନାଙ୍କ ସମୟରେ ସେଇଟା ଲଗାହେଇଥିଲା ସେଗୁଡ଼ାକ ସେ ବୁଲା ଗାଈ ଗୋରୁମାନେ ଯାଇକି ତାକୁ ଭାଙ୍ଗି ଭୁଙ୍ଗାକି ଦେଉଛନ୍ତି ଯେଉଁଟାକି ଧଳିକି ମେନ୍ ରୋଡ଼୍ ଉପରେ ପଡ଼ିଛି ଆଉ ଆକ୍ସିଡେଣ୍ଟ ହେବାର ବି ମଧ୍ୟ ବହୁତ ସମ୍ଭାବନା ଅଛି କେତେବେଳେ କି ଆମେ ପକାଉଛୁ ଜାଣିବା ହେଲେ କେମିତି ଆମେ ତରକାରୀ କରିବା କଥା ଦେଖନ୍ତୁ କ'ଣ ହେଉଛି ସେଇଟା ଅସୁନ୍ଦର କଥା ଗୋଟେ କୋର୍ଟ ମାଧ୍ୟମ ପରିସର ଭିତରେ ଯଦି ଏସବୁ ଜିନିଷ ହୁଏ ତାହେଲେ ପରିବେଶ କୋଉଠୁ ସୁରକ୍ଷା ହେଲା ରାତି ପାଇଲେ ଏଠାରେ ସାଧାରଣ ଲୋକଙ୍କ ଭିଡ଼ ଲାଗେ କିନ୍ତୁ ଅଳିଆ ଆବର୍ଜନା ସହ ଏ ମଦ ବୋତଲର ଦୃଶ୍ୟକୁ ସେମାନଙ୍କୁ ଦେଖାଇ କ'ଣ ପ୍ରମାଣ କରିବାକୁ ଚାହୁଁଛି ପ୍ରଶାସନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ପଶି ଅସାମାଜିକ ବ୍ୟକ୍ତି ମଦ ପିଇ ବୋତଲ ଫିଙ୍ଗି ଯାଉଛନ୍ତି ଅଥଚ କେହି ପ୍ରତିବାଦ କରୁନାହାନ୍ତି କାହିଁକି ବହୁତ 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 ଅସୁନ୍ଦର କଥା ମଦ ବୋତଲ ପଡ଼ିବାଟା ଏଇଟା କର୍ଣ୍ଣକୁ କେମିତି ଶୋଭାଯାଉଛି ସେଇଟା ସମସ୍ତେ ଜାଣୁ ସେଥିପାଇଁ ଏଇଟା ଅତି ତୁରନ୍ତ ଆମର ଜିଲ୍ଲାପାଳ ଉପଜିଲ୍ଲାପାଳ ମହାଶୟ ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏଠାରେ ପ୍ରଶ୍ନ ଉଠୁଛି ଅଫିସ ସମୟ ପରେ କିଭଳି ଏ ପରିସରକୁ ପଶି ପାରୁଛନ୍ତି ଅସାମାଜିକ ବ୍ୟକ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଦ ପିଇ ବୋତଲ ଗଡ଼ାଇବାକୁ ଏତେ ସାହସ ସେମାନଙ୍କୁ ଦେଉଛି କିଏ କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଉପଜିଲ୍ଲାପାଳ ଓ ଏହି ବଦମାସୀ ପଛରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କେହି ନାହାନ୍ତି ତ ଏ ବିୟର ବୋତଲ ସାଙ୍ଗକୁ ବିଭିନ୍ନ ବ୍ରାଣ୍ଡର ମଦ ବୋତଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଶୃଙ୍ଖଳା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ସେପଟେ କୋର୍ଟ ପରିସରରେ କୁଢ଼ କୁଢ଼ ଆବର୍ଜନା ହୋଇ ବୟାନ କରୁଛି ସ୍ୱଚ୍ଛ ଭାରତ ଅଭିଯାନ ପ୍ରତି ତତ୍ପରତା ବଣେରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ରଞ୍ଜିତ କୁମାର ବାଗ ହେଡ଼ଲାଇନ୍ସ ଓଡ଼ିଶା।